ବିନା ପିଆଜ ରସୁଣରେ ଚାଲନ୍ତୁ ଆଜି କରିବା ଅରୁଆ ଡାଲମା। ଏମିତି ତ ବହୁ ପ୍ରକାର ପନିପରିବା ମିଶାଇ ଆମେ କରିଥାଉ, କିନ୍ତୁ ଘରେ ଆଜି ଯାହା ସବୁ ପନିପରିବା ଅଛି ତାକୁ ମିଶାଇ ମୁଁ ତିଆରି କରିବି ଡାଲମା। ଆଉ ସେଇଟା କୁକରରେ ତିଆରି କରିବା, ଯାହାଦ୍ୱାରା କି ଜଲ୍ଦି ଏଇଟା କୁକରରେ କଲା ମାନେ ନର୍ମାଲ ଆମର କଡ଼େଇଠାରୁ ବହୁତ ଶୀଘ୍ର ତିଆରି ହେଇଯିବ। କିଛିଟା ପରିବା ମୋ ପାଖରେ ଅଛି, ତାକୁ ମୁଁ ଏକାଠି କରି ନେଇଛି। ଏଥିରେ ମାଟି ଆଳୁ ଆଉ ସାରୁ ନାହିଁ, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଆଳୁ ମୁଁ ପକାଇବି, ସେଥିପାଇଁ ଆଳୁ ମୁଁ ଏଥିରେ ରଖିନି। ସବୁଗୁଡ଼ାକ ସାମଗ୍ରୀକୁ ପ୍ରଥମେ ଆମେ ନେଇଯିବା। ନେଲା ପରେ ନା ଏଇଟା ଭଲକି ଧୋଇଦେବା। ତ ପରିବା ଗୁଡ଼ାକ ପକାଇଲା ପରେ ଗୋଟେ ବଡ଼ କୁକରରେ, କୁକରଟେ ହେଇଥିଲା ପୁରା ଡାଲମା। ଆଉ ଏଥିରେ ଦୁଇ ପ୍ରକାର ଡାଲି ବି ମିକ୍ସ କରିବା। ପ୍ରଥମେ ତ ସବୁ ଜିନିଷକୁ କାଟି ନେବା। କଦଳୀ 3ଟା ମୁଁ ରଖିଥିଲି, ଏଥିରୁ 2ଟା ପକାଇବି, ନହେଲେ କ୍ୱାଣ୍ଟିଟି ଅଧିକା ହେଇଯିବ ଡାଲମାର। ବର୍ତ୍ତମାନ କ'ଣ କରିବା ନା ସବୁଗୁଡ଼ାକ କାଟିଦେବା। ଯେମିତି ଆପଣ ଦେଖିପାରୁଥିବେ, ଅଦାକୁ ମୁଁ କୋରିକି ନେଇଛି, ତା ସାଙ୍ଗରେ କଞ୍ଚା ଲଙ୍କା, ଏଇଟା କଖାରୁ, ବିନ୍କୁ ବି କାଟିକି ନେଇଛି। ସବୁଗୁଡ଼ାକ ମୁଁ ଭଲକି ଧୋଇ ନେଇଛି। ତା ସାଙ୍ଗରେ ଏଇଟା ହେଉଛି ନଡ଼ିଆ। ନଡ଼ିଆ ଟିକେ ପକାଇଲେ ମନ୍ଦିର ପରିକା ବାସ୍ନା ଆସିଥାଏ। ତା ସାଙ୍ଗରେ ଜିରା ଆଉ ସୋରିଷ। ବୁଟ ଡାଲିକୁ ମୁଁ ଅଧଘଣ୍ଟେ ପୂର୍ବରୁ ବତୁରେଇଥିଲି। ମୁଠାଏ ଖଣ୍ଡେ ବୁଟ ଡାଲି ନେଇଛି, ଆଉ ତା ସାଙ୍ଗରେ ହରଡ଼ ଡାଲି। ଆପଣ ଚାହିଁଲେ ବୁଟ ଡାଲି ବଦଳରେ ମୁଗ ଡାଲି ବି ମିକ୍ସ କରିପାରିବେ। କଦଳୀ, ଆଳୁ ଆଉ ତା ସାଙ୍ଗରେ ବାଇଗଣକୁ ପାଣିରେ ପକାଇକି ମୁଁ ରଖିଛି, କାହିଁକି ନା ଏଇ ଯେଉଁ 3ଟା ଜିନିଷ ଯଦି ଆମେ ପାଣିରେ ନ ପକାଉଛେ ତାହେଲେ କଳା ହେଇଯିବ। ପ୍ରଥମରୁ ଯଦି ଆମେ ଏମିତି ସବୁ ଯୋଗାଡ଼ କରିକି ରଖିଦେଉଛେ ନା, ତାହେଲେ ବହୁତ ଶୀଘ୍ର ଆଉ ସହଜରେ ତିଆରି ହେଇଯାଇଥାଏ। ସେଥିପାଇଁ ଯେତେବେଳେ ବି ଡାଲମା କରିବେ, ପ୍ରଥମରୁ କଟାକଟି କରି ଗୋଟେ ସାଇଡ଼ରେ ରଖିଦେବେ, ତାପରେ କୁକରରେ ଫଟାଫଟ ଆପଣ ପକାଇ ପାରିବେ। ଏଠି ମୁଁ ଗୋଟେ କୁକରକୁ ଗରମ କରି ନେଇଛି। କୁକରରେ ତେଲ ନେଇଯିବା। ଆକ୍ଚୁଆଲି ଆପଣ ଘିଅରେ ବି କରିପାରିବେ, ନହେଲେ ତେଲରେ ବି। ମୁଁ ଏଠି ଅଧା ତେଲ ସାଙ୍ଗରେ ଅଧା ଘିଅ ମିକ୍ସ କରିବି। 3 ଚାମଚ ଖଣ୍ଡେ ମୁଁ ରିଫାଇନ୍ ତେଲ ନେଇଛି। ତା ସାଙ୍ଗରେ 2 ଚାମଚ ଘିଅ ଗୋଟେ ପ୍ଲେଟ୍ରେ ନେଇକି ରଖିଛି ତରଳେଇକି, ତାକୁ ବି ମିଶାଇ ଦେବା ଆଉ ଗରମ ହେବାକୁ ଦେବା। ଗରମ ହେଲା ପରେ ସୋରିଷ ଆଉ ଜିରା ଏଥିରେ ପକାଇବା। ଗୋଟେ ଗୋଟେ ଚାମଚ ମୁଁ ନେଇଛି। ଆ ବଦଳରେ ଆପଣ ଚାହିଁଲେ ପଞ୍ଚ ଫୁଟଣ ପକାଇ ପାରିବେ, ନର୍ମାଲି ଆମର ଡାଲମାରେ ଓଡ଼ିଆମାନଙ୍କ ଘରେ ଯେଉଁଟା ପଡ଼ିଥାଏ। ତା ସାଙ୍ଗରେ ଏବେ ଆମେ କ'ଣ କରିବା ନା ଅଦା ଯେଉଁଟାକୁ ଆମେ କୁଟିକି ରଖିଛେ, ଆଉ ତା ସାଙ୍ଗରେ ଯେଉଁ କଞ୍ଚା ଲଙ୍କା ମୁଁ ଫାଳ କରିକି ନେଇଯାଇଛି, ଅଧିକା ରାଗ ହେଇଯିବ ବୋଲି। ଆକ୍ଚୁଆଲି ଅଦାଟାକୁ ମୁଁ କୋରିକି ରଖିଥିଲି ଚିଜ୍ ଗ୍ରେଟରରେ, କୁଟିକି ନୁହଁ। ସ୍ଲୋ କରି ଫ୍ଲେମ୍କୁ ଟିକେ ମିଶାଇ ନେବା, ତାପରେ ଶୁଖିଲା ମସଲା ପକାଇବା। ଡାଲମାଟା ଆହୁରି ସୁଆଦିଆ ଲାଗିବ ଯଦି ଆମେ ଟିକେ ଏଥିରେ ଧନିଆ ଗୁଣ୍ଡ ଆଉ କଞ୍ଚା ଜିରା ଗୁଣ୍ଡ ପକାଉଛେ। ପ୍ରଥମରୁ କଞ୍ଚା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସାଙ୍ଗରେ ମୁଁ ପକାଇ ନେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଆଣିବା ପାଇଁକି ଡାଲମାର, ଆଉ ଟିକେ ହଳଦୀ ଗୁଣ୍ଡ ଅଧ ଚାମଚରୁ ଟିକେ କମ୍। ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା। କିଛି ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍କୁ କରିବେନି ଅଥବା ଅଧିକା ବି ଗୋଳେଇବେନି, ନହେଲେ ତେଲରେ ଡାଇରେକ୍ଟ ଶୁଖିଲା ମସଲାଟା ପୋଡ଼ିଯାଇପାରେ। ତାପରେ ଏଥିରେ ଫଟାଫଟ ଆମେ ପାଣି ମିକ୍ସ କରିନେବା, ଯାହାଦ୍ୱାରା କି ଟେମ୍ପରେଚର୍ କମ୍ ହେଇଯିବ ଆଉ ଯେଉଁ ଶୁଖିଲା ମସଲାଟା ପୋଡ଼ିବନି। ପାଣି ମିଶାଇଲା ପରେ ବର୍ତ୍ତମାନ ଏଥିରେ ଆମେ ସବୁ ପରିବା ଡାଲିକୁ ମିଶାଇ ନେବା। ଯେମିତିକି ଧୋଇକି ମୁଁ ଭଲକି 3ରୁ 4 ଥର ମିଶାଇକି ରଖିଥିଲି। ବୁଟ ଡାଲି ଆଉ ହରଡ଼ ଡାଲିକୁ ଦୁଇଟାକୁ ମିଶାଇ ଦେଲି, 3ରୁ 4 ଥର ପାଣି ବାହାର କରି ରଖିଥିଲି, ସେଇଟାକୁ ଏଥିରେ ପକାଇ ନେଇଛି। ତା ସାଙ୍ଗରେ ଯେତେ ବି ପରିବା ଆମେ ରଖିଥିଲେ ନା ସବୁଗୁଡ଼ାକୁ ପକାଇଦେବା। ଯେମିତିକି ଏଇଟା ହେଉଛି ଆମର କଖାରୁ ଆଉ ତା ସାଙ୍ଗରେ ବିନ୍, ଏଇଟାକୁ ପକାଇ ନେବା। ଯେତେ ବି ପରିବା ଆମେ କାଟିଛେ ସବୁଗୁଡ଼ାକୁ ପକାଇ ନେବା। ଯେମିତିକି ଟମାଟୋ, ତା ସାଙ୍ଗରେ ପାଣିରେ ପକାଇକି ମୁଁ ରଖିଥିଲି କଦଳୀ ଆଉ ତା ସାଙ୍ଗରେ ବାଇଗଣ। ଲୁଣ ପକାଇବା ସ୍ୱାଦ ହିସାବରେ, ଅଧା ଚାମଚରୁ ଟିକେ ଅଧିକା ମୁଁ ନେଇଛି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ମୁଁ ଏଠି ଆଳୁକୁ ସ୍କିପ୍ କରିଯାଇଛି। ଆଳୁକୁ ବର୍ତ୍ତମାନ ଆମେ ପକାଇଦେବା। ମୁଁ ଗୋଟେ ଆଳୁ ପକାଉଛି। ଆଳୁ ପକାଇକି ପୁଣି ଥରେ ଗୋଳେଇ ନେବା। ତାପରେ ନା ନଡ଼ିଆଟା ଦେଖନ୍ତୁ, ଯଦି ଆପଣ କୋରା ନଡ଼ିଆ ପକାଉଛନ୍ତି ତାହେଲେ ବି ବହୁତ ବଢ଼ିଆ ଲାଗିବ, ନହେଲେ ଖଣ୍ଡ ନଡ଼ିଆ ବି ଏଥିରେ ପକାଇ ପାରିବେ। କୋରା ନଡ଼ିଆକୁ ମିଶାଇକି ଗୋଟେ ଥର ଗୋଳେଇ ନେବା ଭଲକି। ଲୁଣ ପ୍ରଥମରୁ ଆମେ ପକାଇ ଦେଇଛେ, ଯଦି ବି କମ୍ ହେଲା ହେଲା ପରେ ଡାଲମାଟା ଆଉ ଟିକେ ବି ପକାଇ ପାରିବେ। କୁକରର କଭରକୁ ବନ୍ଦ କରିବା, ତାପରେ 2ଟା ସିଟି ଦେଲା ପର୍ଯ୍ୟନ୍ତ ୱେଟ୍ କରିବା। କୁକରରୁ 2ଟା ସିଟି ବର୍ତ୍ତମାନ ଆସିଗଲା, ଫ୍ଲେମ୍କୁ ବନ୍ଦ କରିଦେବା। ସେହି ସମୟରେ ଜିରା ଏବେ ଭାଜିଦେବା। ଯେଉଁ ପର୍ଯ୍ୟନ୍ତ କୁକରରୁ ବାମ୍ଫ ନ ଯାଇଛି ସେ ପର୍ଯ୍ୟନ୍ତ ଜିରାଟାକୁ ଭାଜିଦେବା। ବାମ୍ଫ ଗଲା ପରେ ଆମେ କୁକରର କଭରଟାକୁ ଖୋଲିବା। ପ୍ରଥମରୁ ଜମାରୁ ଖୋଲିବେନି, ନହେଲେ ପରିବା ଗୁଡ଼ାକ କଞ୍ଚା ଥିବ। ଏଠି ମୁଁ କିଛି ମାତ୍ରାରେ ଜିରା ନେଇଛି, ଆକ୍ଚୁଆଲି ଅଧିକା କ୍ୱାଣ୍ଟିଟିର ନେଉଛି। କିଛି ଅଧିକା ପରିମାଣର ଯଦି ମୁଁ ରଖିଦେଉଛି କରିକିନା, 8-10 ଦିନ ପର୍ଯ୍ୟନ୍ତ ସନ୍ତୁଳା ହଉ ଡାଲମା ହଉ ସବୁଥିରେ କାମରେ ଆସିଥାଏ। ଜିରା ନେଇଯାଇଛି ଦେଢ଼ କପ୍, ତା ସାଙ୍ଗରେ ଲଙ୍କା ବି 15ରୁ 20ଟା ନେଇଛି। ଆପଣ ଚାହିଁଲେ ଖାଲି ଜିରା ବି ଭାଜିକି ରଖିପାରିବେ, କିନ୍ତୁ ଲଙ୍କା ଯଦି ମିଶାଇକି ଆମେ ଭାଜିକି ଗୁଣ୍ଡ କରୁଛେ ନା, ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ଭଲ କି ଜିରା ଲଙ୍କାକୁ ଆମେ ଭାଜି ନେବା। ବହୁତ ବି ଅଧିକା ଆକୁ ଭାଜିବେନି, ନହେଲେ ପୋଡ଼ି ଯାଇପାରେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଭାଜିଲା ପରେ ବର୍ତ୍ତମାନ ଆର କଲର୍ ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ରୁମ୍ ଟେମ୍ପରେଚରକୁ ଆସିଲା ପର୍ଯ୍ୟନ୍ତ ଆକୁ ଥଣ୍ଡା କରିବା, ତାପରେ ଆକୁ ବ୍ଲେଣ୍ଡ କରିଦେବା। ଜିରା ଆଉ ଲଙ୍କାକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି, ଆପଣ ଦେଖିପାରୁଥିବେ। ଆକୁ ପୁରା ଚୁନା କରିକି ବ୍ଲେଣ୍ଡ କରିବେ, ଯାହାଦ୍ୱାରା କି ସୁଆଦିଆ ଲାଗିବ ଡାଲମା ଅଥବା ସନ୍ତୁଳା ଯେଉଁଥିରେ ବି ଆମେ ପକାଉଛେ। ଆଉ ଆକୁ ଷ୍ଟୋର୍ କରିବା ପାଇଁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। 10-15 ଦିନ ଭିତରେ ଯଦି ୟୁଜ୍ କରୁଛନ୍ତି ଠିକ୍ ଅଛି, ଯଦି ଅଧିକା ଦିନ ରଖିବେ ନା ଆର ଫ୍ଲେଭରଟା କମ୍ ହେଇଯାଇଥାଏ। ଏପଟେ କୁକରରୁ ବାମ୍ଫ ପଳେଇ ସାରିଲାଣି, ଆପଣ ଦେଖିପାରୁଥିବେ। କୁକରର କଭରଟାକୁ ବର୍ତ୍ତମାନ ଖୋଲିବା। ବହୁତ ବଢ଼ିଆରେ ସବୁଗୁଡ଼ାକ ସିଝି ଯାଇଛି ପରିବା ଆଉ ଡାଲି। ଗୋଟେ ଥର ଗୋଳେଇ ନେବାକୁ ଚେକ୍ କରିବା ପାଇଁକି। ପାଣି ମାତ୍ରା ବି ଠିକ୍ ଅଛି, ଡାଲିଟା ଅଧିକା ସିଝିନି ବି। ନହେଲେ ଡାଲି ଯଦି ଅଧିକା ସିଝି ହେଇଯାଏ ନା, ଯାଉ ଯାଉ ହେଇକି ଡାଲମାର ପାଣି ସାଙ୍ଗରେ ମିଶିଯାଏ। ଗୋଟା ଗୋଟା ହେଇକି ପରିବା ଆଉ ଡାଲମା ପାଇଁକି ଆମର ଯେଉଁ ଡାଲି ପକେଇଥିଲେ, ବୁଟ ଡାଲି ଆଉ ହରଡ଼ ଡାଲି, ସବୁଗୁଡ଼ାକ ଠିକ୍ ଅଛି। ଏଥିରେ ଆମେ ବର୍ତ୍ତମାନ ଧନିଆ ପତ୍ର ପକାଇବା। ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଆପଣଙ୍କୁ ଯଦି ଦରକାର ନା, ଟିକେ ଟେଷ୍ଟ କରି ଲୁଣ ବି ଏଇ ଟାଇମ୍ରେ ପକାଇ ପାରିବେ। ଧନିଆ ପତ୍ର ସାଙ୍ଗରେ ଭାଜିଥିବା ଜିରା ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି। ବର୍ତ୍ତମାନ କ'ଣ କରିବାର, ସବୁ ଜିନିଷକୁ ଗୋଳେଇ ନେବା। ବର୍ତ୍ତମାନ ଡାଲମାଟା ତିଆରି ହେଇଯାଇଛି। ବହୁତ ଗରମ ଅଛି କୁକରଟା, ଧୀରେ ଧୀରେ ନେବା ଆଉ ଗୋଟେ ଡେକ୍ଚିରେ ଆମେ ସର୍ଭ କରିବା। ଡାଲମାଟା ତ ବହୁତ ସୁଆଦିଆ ଦିଶୁଛି। ଯଦି ଆପଣ ସେକେଣ୍ଡ ଥର ଘିଅ ଆଉ ଜିରାର ତଡ଼କା ଏଥିରେ ଦେଉଛନ୍ତି ନା, ତାହେଲେ ଡାଲମାଟା ଆହୁରି ବି ସ୍ୱାଦିଷ୍ଟ ଲାଗିଥାଏ। ତ ଡାଲମାକୁ ଗାର୍ନିସ୍ କରିବା ପାଇଁକି ଡେକ୍ଚିଟାକୁ ଉପରେ ଟିକେ ମୁଁ ଏଠି ପକାଇ ନେଇଛି ଧନିଆ ପତ୍ର। ବହୁତ ବଢ଼ିଆ ଡାଲମା ଆଉ କ୍ୱାଣ୍ଟିଟିରେ ବି ଅଧିକା ତିଆରି ହେଇଗଲା। ଇଏ ରେସିପି ଆପଣ ତ ବହୁତ ଥର କରିଥିବେ। ଆପଣ କେଉଁ କେଉଁ ପରିବା ଡାଲମାରେ ପକାନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।